ମା ତୁଳସୀ, ଯାହାକୁ ଆମେ ବୃନ୍ଦାବତୀ ଭାବରେ ପୂଜା କରିଥାଉ। ତୁଳସୀଙ୍କର ଜନ୍ମ କେମିତି ହେଲା ଆଉ ମା ତୁଳସୀ ନିଜର ଇଷ୍ଟ ଭଗବାନ ବିଷ୍ଣୁଙ୍କୁ କ'ଣ ପାଇଁ ଅଭିଶାପ ଦେଇଥିଲେ, ଆସନ୍ତୁ ସେ ବିଷୟରେ ଆମେ ଅଧିକ କିଛି ଜାଣିବା। ପୁରାଣ ଅନୁସାରେ ପ୍ରଭୁ ଶିବଙ୍କ ତୃତୀୟ ନୟନରୁ ଯେଉଁ ଅଗ୍ନିଶିଖା ବାହାରିଥିଲା, ସେହି ଅଗ୍ନିଶିଖାର କିଛି ଅଂଶ ସମୁଦ୍ରରେ ଯାଇ ପଡ଼ିଥିଲା। ସେହି ଅଗ୍ନିଶିଖାରୁ ଜନ୍ମ ନେଲା ଏକ ଶକ୍ତିଶାଳୀ ଆଉ ସୁନ୍ଦର ଦାନବର ରାଜା ଜଳନ୍ଧର। ଜଳନ୍ଧର ଭକ୍ତିଶୀଳ, ନ୍ୟାୟପ୍ରିୟ ଓ ଅତ୍ୟନ୍ତ ପ୍ରତାପୀ ଥିଲେ। ତାଙ୍କର ଶକ୍ତିଶାଳୀ ହେବା ପଛରେ ସବୁଠୁ ବଡ଼ ଆଧାର ଥିଲେ ତାଙ୍କ ପତ୍ନୀ ତୁଳସୀ। ତୁଳସୀ ଥିଲେ ଅତ୍ୟନ୍ତ ପବିତ୍ର ଓ ପତିବ୍ରତା ନାରୀ। ତାଙ୍କର ପତିବ୍ରତାରେ ଏତେ ଶକ୍ତି ଥିଲା ଯେ ତାଙ୍କର ସ୍ୱାମୀ ଜଳନ୍ଧର କୌଣସି ବି ଯୁଦ୍ଧରେ ପରାଜିତ ହେଉନଥିଲେ। ଥରେ ଜଳନ୍ଧର ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିବାରୁ ସମସ୍ତ ଦେବତାମାନେ ଚିନ୍ତିତ ହେଲେ ଆଉ ଭଗବାନ ବିଷ୍ଣୁଙ୍କ ନିକଟକୁ ସାହାଯ୍ୟ ମାଗିବା ପାଇଁ ଗଲେ। ଭଗବାନ ବିଷ୍ଣୁ କହିଥିଲେ, ଯେ ପର୍ଯ୍ୟନ୍ତ ତୁଳସୀଙ୍କର ପତିବ୍ରତା ଅତୁଟ ଥିବ, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ବି ପରାଜିତ କରିପାରିବେ ନାହିଁ। ତାପରେ ଭଗବାନ ବିଷ୍ଣୁ ମାୟାର ରୂପ ଧାରଣ କରି ଜଳନ୍ଧରଙ୍କ ରୂପରେ ତୁଳସୀଙ୍କ ସାମ୍ନାରେ ଯାଇ ପହଞ୍ଚିଲେ। ତୁଳସୀ ମାୟାରେ ଭ୍ରମିତ ହୋଇ ଭଗବାନ ବିଷ୍ଣୁଙ୍କୁ ନିଜର ପତି ବୋଲି ଭାବିଲେ ଆଉ ତାଙ୍କର ଚରଣ ସ୍ପର୍ଶ କରିଥିଲେ, ଯାହାଦ୍ୱାରା କି ତାଙ୍କର ପତିବ୍ରତା ଭାଙ୍ଗିଗଲା। ସେହି କ୍ଷଣରୁ ଜଳନ୍ଧରଙ୍କ ଶକ୍ତି ହ୍ରାସ ପାଇଲା। ଶିବ ସେତେବେଳେ ଯୁଦ୍ଧରେ ଜଳନ୍ଧରକୁ ବଧ କରିଥିଲେ ଆଉ ତାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରିଥିଲେ। ସେହି ମୁଣ୍ଡ ଭାଗଟି ଆସିକି ମା ତୁଳସୀଙ୍କ ନିକଟରେ ଆସି ପଡ଼ିଲା, ଯାହାଦ୍ୱାରା କି ତୁଳସୀ ସତ୍ୟତା ଜାଣିପାରିଲେ କି ମାୟା ରୂପରେ ଭଗବାନ ବିଷ୍ଣୁ ଅଛନ୍ତି ବୋଲି। ଏହି ସତ୍ୟତା ଜାଣିସାରିବା ପରେ ତୁଳସୀ ନିଜର ଇଷ୍ଟ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଆଉ କହିଲେ, "ହେ ପ୍ରଭୁ, ଆପଣ ପଥରରେ ପରିଣତ ହେବେ।" ତାପରେ ତୁଳସୀଙ୍କର ଅଭିଶାପକୁ ଭଗବାନ ବିଷ୍ଣୁ ଗ୍ରହଣ କଲେ ଆଉ କହିଲେ, "ତୁମେ ଏକ ତୁଳସୀ ଗଛ ରୂପରେ ଜନ୍ମ ନେବ। ଯେତେବେଳେ ମୁଁ ପଥର ହୋଇଥିବି, ତୁମର ସ୍ପର୍ଶ ପାଇଲା ମାତ୍ରେ ମୁଁ ଜୀବନ ଦାନ ପାଇବି।" ତାପରେ ତୁଳସୀ ଅଗ୍ନିରେ ପ୍ରବେଶ କଲେ ଆଉ ତାଙ୍କର ଶରୀରରୁ ଜନ୍ମ ହେଲା ତୁଳସୀ ଗଛ। ଆଉ ଏପଟେ ଭଗବାନ ବିଷ୍ଣୁ ପଥର, ଯାହାକୁ ଆମେ ଶାଳଗ୍ରାମ ବୋଲି କହିଥାଉ, ଶାଳଗ୍ରାମ ରୂପରେ ପରିଣତ ହେଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମନାଯାଏ କି ତୁଳସୀଙ୍କ ବିନା ବିଷ୍ଣୁ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଶାଳଗ୍ରାମ ସହିତ ତୁଳସୀଙ୍କର ବିବାହ ମଧ୍ୟ କରାଯାଇଥାଏ। ଏମିତି କିଛି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।